ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଏକେ ମୋଟିଭେସନ୍। ସାଙ୍ଗମାନେ, ସନ୍ଧ୍ୟା କରୁଥିଲି, ଗୋଟିଏ କଥା ମନକୁ ଆସିଲା ଯେ ବାସ୍ତବିକରେ ଆଜିକା ସମୟରେ ଯେଉଁମାନଙ୍କ ପାଖରେ କିଛି ଜିନିଷ ଅଛି, ତ ସେମାନେ ସେଥିରେ ବି ସାଟିସ୍ଫାଇ ନୁହନ୍ତି। ଯଦି କାହା ପାଖରେ କାର୍ ଅଛି, ସେ ଚାହୁଁଛି ନା ମୋ ପାଖରେ ଗୋଟେ ଭଲ କାର୍ ହଉ। ଯାହା ପାଖରେ ସାଇକେଲ ଅଛି, ସେ ଚାହୁଁଛି ମୋ ପାଖରେ ଗୋଟେ ବଡ଼ ଗାଡ଼ି ଆସୁ। ଯାହା ପାଖରେ ଗୋଟେ ମୋଟର ସାଇକେଲ ଅଛି, ସେ ଭାବୁଛି ନା ନା, ମୋ ପାଖରେ କାର୍ ଦରକାର। ଯେ କାର୍ ଅଛି, ସେ ଚାହୁଁଛି ମୋ ପାଖରେ ଗୋଟେ ପ୍ଲେନ୍ ଦରକାର। ତ ବାସ୍ତବିକରେ ଆପଣମାନେ ଜାଣିଛନ୍ତି, ପ୍ରଭୁ ଜଗନ୍ନାଥ କୁହନ୍ତି, ଯଦି ବାସ୍ତବିକରେ ତୁମ ପାଖରେ ଯେଉଁ ଜିନିଷ ଅଛି, ତାକୁ ତାର ଭ୍ୟାଲୁ ଏବଂ ତାକୁ ତୁମେ ଯଦି ଭଲ ଭାବରେ ୟୁଟିଲାଇଜ୍ କରିପାରୁନାହଁ ବା ତାକୁ ଯଦି ତୁମେ ଉପଭୋଗ କରିପାରୁନାହଁ, ତାହେଲେ ତୁମେ ସବୁବେଳେ ହିଁ ଦୁଃଖ ପାଇବ। ଯେତେ ପର୍ଯ୍ୟନ୍ତ ତମ ଚେୟାରଟା, ସେତେ ପର୍ଯ୍ୟନ୍ତ ତୁମକୁ ଆରାମ ଲାଗେ, ଯେତେ ପର୍ଯ୍ୟନ୍ତ ତୁମ ପଡ଼ୋଶୀ ଘର ଗୋଟେ ସୋଫା ଚେୟାର ଆସିନଥାଏ। ଯେତେବେଳେ ତୁମ ପଡ଼ୋଶୀ ଘରେ ସୋଫା ଆସିଗଲା, ସେତେବେଳେ ତୁମର ଯେଉଁ ସୁନ୍ଦର ଥିବା ଚେୟାର ବି ତୁମକୁ ପସନ୍ଦ ହେବ ନାହିଁ। ତ ବନ୍ଧୁ, ସବୁବେଳେ ଗୋଟେ ଜିନିଷ ମନେ ରଖିଥିବେ, ଯଦି ଆପଣ ପାଖରେ ଯାହା ବି ଜିନିଷ